ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଥିଲା ରବିବାର, ଆଉ ରବିବାର ମାନେ ପ୍ରଥମ କଥା ମୁଣ୍ଡକୁ ଆସେ ଯେ ଘରେ ଆଜି ଆମିଷ ହବ। କିନ୍ତୁ ଆମ ଘରେ ସାଧା। ହଁ ଆଜ୍ଞା, କାହିଁକି ନା ବର୍ଷକ 12 ମାସ 365 ଦିନ ଆମ ଘରେ ସାଧା ଖାଦ୍ୟ ତିଆରି କରାଯାଏ, ତାହା ବି ବିନା ପିଆଜ ରସୁଣ। ତ ମମି ମୋତେ କହିଥିଲେ, "ପୁଅ, ଆଜି ଆମେ କୋବି ଆଳୁ ତରକାରୀ କରିବା। ତ ତୁ ଗୋଟେ କାମ କର, କୋବି ଆଳୁ ସବୁ ଜିନିଷକୁ ଯୋଗାଡ଼ ଯୋଗଡ଼ି କରିଦେ, କଟାକଟି କରି ରଖିଦେ।" ମୁଁ ବି ସୁନା ପିଲା ଭଳିଆ ତା କଥା ମାନିକି କୋବି, ଆଳୁ, ଗ୍ରୀନ୍ ମଟର, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଯାବତୀୟ ଜିନିଷକୁ ମୁଁ ସୁନ୍ଦର ଭାବରେ ଧୁଆଧୁଇ କରିକି କଟାକଟି କରିକି ରଖିଦେଲି। କିନ୍ତୁ ରୋଷେଇ କରିବ ମୋ ମମି, କାହିଁକି ନା ମୋ ହାତରେ କେବଳ ଆମିଷ ଖାଦ୍ୟ ରୋଷେଇ ହିଁ ଠିକ୍ ସେ ହେଇପାରେ। ଆଉ ସାଧା ଖାଦ୍ୟ ଯଦି ମୁଁ ରୋଷେଇ କରିବି ନା, ସେ ପାଟିକୁ ଭଲ ଲାଗିବ ନା ଆପଣ ଖାଇପାରିବେ। ତ ମମି ତା ହିସାବରେ, ତା ଷ୍ଟାଇଲରେ ସେ ତେଲ କଡ଼େଇ ବସେଇ, ଏକାଥରେ ତେଲ ଗରମ ହବା ପରେ ତା ଦେହରେ କୋବି, ଆଳୁ, ତାକୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ତାକୁ ବଢ଼ିଆ ଭାବରେ ଗୋଳା ଗୋଳି କରିକି ତାକୁ ଭାଜି ଦେଲା। ଟିକେ ଭାଜି ହେଇ ଆସିଲା ପରେ ତା ଦେହରେ ଟିକେ ଗ୍ରୀନ୍ ମଟର ପକେଇ ଦେଇକି ତାକୁ ବି ଟିକେ ସମୟ ପର୍ଯ୍ୟନ୍ତ ଭଜା ଗଲା, କାହିଁକି ନା ଯେହେତୁ ଆମେ ଡାଇରେକ୍ଟ ଏଇଟା ଭାଜୁଛେ, ତ ତାକୁ କିଛି ସମୟ ଭାଜିବାକୁ ପଡ଼ିବ। ତାପରେ ତା ଦେହରେ ଟିକେ କଞ୍ଚା ଲଙ୍କା ପକେଇଦେଲା, କାହିଁକି ନା ଆମ ଘରେ ଆମେ ବିଲକୁଲ ବି ରେଡ୍ ଚିଲି ପାଉଡର ୟୁଜ୍ କରୁନା କୌଣସି ତରକାରୀରେ। ସୋ କେବଳ ଗ୍ରୀନ୍ ଚିଲି ହିଁ ୟୁଜ୍ ହୁଏ। ତ ତାକୁ ଟିକେ ଭଜାଭୁଜି କଲା ପରେ, ତାପରେ ତା ଦେହରେ ବିଭିନ୍ନ ଯାବତୀୟ ଶୁଖିଲା ଗୁଣ୍ଡ ମସଲା ସବୁ ଅଛି, ଯୋଉଟା କି ଖାଦ୍ୟର ଟେଷ୍ଟଟାକୁ ଆଉ ଟିକେ ଦ୍ୱିଗୁଣିତ କରିବ। ତ ତା ଦେହରେ ସେ ସବୁ ପ୍ରକାର ମସଲା ପକେଇଥିଲା, ଯେମିତି ଜିରା, ଧନିଆ ଆଉ ଏମଡିଏଚ୍ କରି ପାଉଡର ମସଲା, ବିଭିନ୍ନ ପ୍ରକାର ମସଲା। ତାପରେ ତା ଦେହରେ ଟିକେ ଟମାଟୋ ପକେଇକି ତାକୁ ବହୁତ ସୁନ୍ଦର ଭାବରେ। ଆପଣ ବି ମାର୍କ କରିଥିବେ, ଯେତେବେଳେ ଟମାଟୋ ପଡ଼ିଯାଏ କୌଣସି ତରକାରୀରେ, ତାର ଗୋଟେ କଲର ଅଲଗା ପ୍ରକାର ଆସିଯାଏ। ତାପରେ ତା ଦେହରେ ଟିକେ ପାଣି ମିଶେଇକି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦିଆଗଲା। ତାପରେ ବହୁତ ହି ସୁନ୍ଦର ଭାବରେ ବନିକି ଆମର ରେଡି ହେଇଗଲା କୋବି ଆଉ ଆଳୁ। ତ ତା ସହିତ ଆମର ଆଜି ହେଇଥିଲା ଭାତ। ଭାତ ସହିତ ଡାଲି ହେଇନଥିଲା, ହେଇଥିଲା ଚାରୁ ପାଣି। ତ କାହାକୁ କାହାକୁ ଚାରୁ ପାଣି ପସନ୍ଦ, ସେମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।